ଆଜ୍ଞା ନମସ୍କାର। କେମିତି ଅଛନ୍ତି? ଅଛନ୍ତି ଆସୁଛନ୍ତି ଯାଉଛନ୍ତି ଯାହା କୁହ ମାଲିକେ କଥା ଗଣ୍ଡିଏ ଶିଖିକି ଆଇଛ। କଣ ଆଉ କହିବି, ଆମ ରିପୋର୍ଟ କଣ କହୁଛି? ଆମେ କାମ କେମିତି କଣ କରିଛୁ? ଏ ମାଲିକେ, ଜଗାର ମାଟି, ଏଠି ମାଟି ବି ମହାପ୍ରଭୁ। ହେଲେ ତମେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ କାମ ଅଟକେଇବାକୁ ନାଗିଥିଲ। ଯାହା କଲ କଲ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ତ ତମର କୋଉ ଗୋଟେ ବିଜେପି ନେତାଙ୍କର ତ ଦର୍ଶନ ମିଳିଲାନି। କହୁଥିଲ କଣ ନା ମନ୍ଦିର ଭୁଷୁଡି ପଡିବ, ସବୁ ଅନର୍ଥ ହେଇଯିବ। ଆଏ ଏବେ ଦର୍ପଣରେ ମୁହଁ ଦେଖିପାରୁଛଟି? ଧର୍ମ ସହିବନି ମାଲିକେ, ଯାଇଲ ସେଥିପାଇଁ ତମ ରିପୋର୍ଟ ଶୂନ। ଆଇଲ ଭଲ କଲ। କୋଉଠି ଥଲ? ଜୁହାନ ନା, ମୋ ରିପୋର୍ଟ କଣ କହୁଛି ଟିକେ କୁହନ୍ତୁ। ଘରେ ଘରେ କୁଣିଆ ନା ନାନୀ ଘୁମଉଛି? ମାନେ ମୁଁ କିଛି ବୁଝିପାରୁନି। ଆଏ ପୁରୀ ପାଇଁ କରିଛ କଣ? ନା ଏୟାରପୋର୍ଟ ନା ମେଟ୍ରୋ, କିଛି ନୂଆ ପ୍ରକଳ୍ପ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ସବୁ କରୁଛନ୍ତି। ତମେ କଣ ଖାଲି ଟହଲ ମାରିବାକୁ ପଳେଇ ଯାଉଛ? ବୁଝିଲ, ତମ ରିପୋର୍ଟ ଶୁଣ। ବଡ ଗୋଟେ ଶୁଣ। ଆଉ ସବୁ କୁଶଳ ମଙ୍ଗଳ ତ? ମତେ ମହାପ୍ରଭୁ ଡାକିଛନ୍ତି, ଆଉ ଦିଲ୍ଲୀରୁ ପଠା ଯାଇଛି। ବହୁତ ଖଣ୍ଡେ ତମେ କେବେ ପୋଖରୀ ପାଣି ତ କେବେ ଭଳିକି ଭଳି ଠାଣେ ମଣି। ତମ ଅଭିନୟ କିନ୍ତୁ ଆମେ ଭଲରେ ଜାଣି। ଆମ ପାଇଁ ରାମ ଯିଏ, ଜଗନ୍ନାଥ ସିଏ। ହେଲେ ତମେ ଠାକୁରଙ୍କୁ ନେଇ ରାଜନୀତି ଆରମ୍ଭ କରିଦେଲ। ଏସବୁ ଜମା ଠିକ ନୁହଁ। ହଁ ଯେ ରିପୋର୍ଟ କଣ କହୁଛି ମୋ ବିଷୟରେ କିଛି କୁହନ୍ତୁ ନା। ମାନେ ତମ କାମ ଆଠଣା, କଥା କିନ୍ତୁ ପୁରା ଷୋଳନା। ଓଭର ଆକ୍ଟିଂ ପାଇଁ ସବୁ କାଟି କୁଟି ତମ ରିପୋର୍ଟ ଶହେରୁ ଶୁଣ। ଚାଲ ଏଠୁ ଚାଲ। ଆଇଛ ଅସରପା ଗୋଟେ ଚଢେଇ, ଆଉ ତମେ ଗୋଟେ ନେତା।